ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଅରୁଣ ଫ୍ରମ୍ ଓଡ଼ିଶା। ଆପଣମାନଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଜଣେ ମହାନ ମଣିଷ, ଜଣେ ରିଟାୟାର୍ଡ଼ ଅଫିସର ଆଉ ଆର୍ମିରୁ ବର୍ତ୍ତମାନ ରିଟାୟାର୍ଡ଼ ହେଇକି ସେ ଆସିଛନ୍ତି। ପ୍ରାୟ ଏବେ 2-3 ମାସ ହେବ ରିଟାୟାର୍ଡ଼ ହେଇକି ଆସିଛନ୍ତି। ତାଙ୍କ ବିଷୟରେ ଜାଣିବା, ସେ ମହାନ ମଣିଷଙ୍କୁ ପ୍ରତିଦିନ ସେ କ'ଣ କରନ୍ତି, ତା ନେଚର୍ କି ଭଳିଆ ଆଉ କ'ଣ କ'ଣ ସେ ଆମ ସମାଜକୁ କିଛି କିଛି ନୂଆ ଉପଦେଶ ଦେବାକୁ ଚାହୁଁଛନ୍ତି, ତ ଦେଖିନିଅନ୍ତୁ ଟିକେ। ହଁ ତ ସାଙ୍ଗମାନେ, ଇଏ ସେଇ ଲୋକ। ତ ସାଙ୍ଗମାନେ ଦେଖିପାରୁଥିବେ, ପ୍ରତିଦିନ ସକାଳୁ ସେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏଇଭଳିଆ ଭାବରେ ସଫା କରୁଛନ୍ତି ରାସ୍ତାଘାଟ, ଗାଁ ଗହଳିଆରେ ପ୍ରତ୍ୟେକ ଦିନ ପୁରା ସଫା କରୁଛନ୍ତି ପରିଷ୍କାର ଭାବରେ ଓଳିଆଓଳି କରିକି ଗାଁ ପରିବେଶକୁ କିଭଳି ଭାବରେ ସଫା କରୁଛନ୍ତି। ତ ତାଙ୍କ ବିଷୟରେ ନିଶ୍ଚିତ ଭାବରେ କଥା ହେବା, ତାଙ୍କ ସାଙ୍ଗରେ କଥା ହେବା। ତ ଦେଖିନିଅନ୍ତୁ କିଭଳି ଭାବରେ ସେ କାମ କରୁଛନ୍ତି ଏଠି। ଏଇ ହେଲେ ସେ ମଣିଷ ମୁଁ ଯାହାକୁ ଆପଣମାନଙ୍କୁ କହୁଥିଲି। ତ ଦେଖିନିଅନ୍ତୁ ଟିକେ, ଦେଖିଲେ ତ ରୋଡ଼ ରାସ୍ତାଘାଟ କିଭଳି ଭାବରେ ସଫା ହେଇଛି ପରିଷ୍କାର ଭାବରେ। ଆଉ ଟିକେ ଦେଖି ଦେଉଛି ଆପଣମାନଙ୍କୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଲେ ସେଇ ମହାନ ମଣିଷ ଯିଏକି ପ୍ରତ୍ୟେକ ଦିନ ଗାଁରୁ ଓଳିଆଳି ସଫାସୁତୁରା କାମ, ଯେମିତି ଆମର ମୋଦି ସରକାର ଯେମିତି ବାହାର କରିଥିଲେ ସ୍ୱଚ୍ଛ ଭାରତ ଅଭିଯାନ, ଇଏ ସେଇଭଳିଆ ବର୍ତ୍ତମାନ କାମ କରୁଛନ୍ତି। ତ ତା ବିଷୟରେ ଟିକେ କିଛି କୁହନ୍ତୁ। ନାଁଟା ଫାଷ୍ଟ? ମୋ ନାଁ ହେଉଛି ରବୀନ୍ଦ୍ର ନାୟକ। ମୁଁ ଡିଫେନ୍ସରେ ସର୍ଭିସ୍ କରିକି ଆସିଲି 41 ବର୍ଷ। 1979ରୁ ଭର୍ତ୍ତି ହେଲି, 2021 ଫେବୃଆରୀରେ ରିଟାୟାରମେଣ୍ଟ କଲି। ଆଉ ବର୍ତ୍ତମାନ ଗାଁକୁ ଆସିଲି, ଗାଁକୁ ଦେଖିଲି ଅଳିଆ ଘାଟ ସବୁ ସମ୍ପୂର୍ଣ୍ଣ ଭାବରେ ଚାରିଆଡ଼େ ପଡ଼ି ରହିଛି। ତାକୁ ସବୁ ମୁଁ ଟିକେ ନ୍ୟୁଟନ୍ କ୍ଲିନସିପ୍ କରୁଛି। ଆଉ ମୋ ଗାଁଟି ସୁନ୍ଦର ରହିଲେ ମୋତେ ବି ସୁନ୍ଦର, ମୁଁ ଏଥିରେ ବହୁତ ଉପକୃତ, ବହୁତ ଖୁସି। ଏଇଭଳିଆ ପ୍ରତ୍ୟେକ ଗାଁରେ ସଫାସୁତୁରା ରହିବା ଦରକାର। ଆଉ ସ୍ୱଚ୍ଛମୟ ଭାରତ ଦେଶକୁ ସଫା ରଖିବା ଆମର କର୍ତ୍ତବ୍ୟ। ଏଇଭଳିଆ ଗାଁକୁ ଆମର ସଫା ରଖିବା ଦରକାର। ପ୍ରତ୍ୟେକ ଗାଁଟି, ପ୍ରତ୍ୟେକ ଭାଇମାନେ ଏଇଭଳିଆ ଯଦି ଆପଣ ସଫାସୁତୁରା କରିକି ରଖିବେ, ଗାଁଟି ହସି ଉଠିବ, ଆହୁରି ପରିବେଶ ଭଲ ରହିବ, ଭାରତ ବି ମଧ୍ୟ ପରିଷ୍କାର। ନ୍ୟୁଟନ୍ କ୍ଲିନ୍ ଡିଫେନ୍ସରେ ଇଣ୍ଡିଆନ୍ ନେଭି ଆଇଏନ୍ଏସ୍ ଚିଲ୍କା, ମୁଁ ସେଠି 1979 ମସିହାରେ ଜଏନ୍ କଲି। ଡିସେମ୍ବର 17 ବାରରେ ଜଏନ୍ କରିଥିଲି। ବର୍ତ୍ତମାନ ରିଟାୟାର କଲି 41 ବର୍ଷ ସର୍ଭିସ୍ କରିକି 2021ରେ ରିଟାୟାରମେଣ୍ଟ କଲି। ଆଉ ବର୍ତ୍ତମାନ ଗାଁକୁ ଆସିଲି, ଗାଁରେ ଦେଖିଲି ଏଭଳିଆ ଅଳିଆ ଆବର୍ଜନା ଚାରିଆଡ଼େ ପଡ଼ି ରହିଛି। ରୋଡ଼ ରାସ୍ତାଘାଟ ପ୍ରତ୍ୟେକ ଜାଗାରେ କେହି ସଫା କରିବାର ନାହିଁ। ତେଣୁ ମୋ ମନ ଟିକେ ଲାଗି ରହିଲା ଯେ ମୋ ଗାଁଟିକି ମୁଁ ଟିକେ ସଫା କରିକି ରଖିବି, କିଛି ପରିବେଶ ସଫା ରହିବ। ଏଇଭଳିଆ ପ୍ରତ୍ୟେକ ଗାଁରେ ଯଦି ଆପଣମାନେ ସଫା କରିକି ରଖନ୍ତି, ତାହେଲେ ପରିବେଶ ଭଲ ରହିବ ଆଉ ଭାରତ ବି ମଧ୍ୟ ନ୍ୟୁଟନ୍ କ୍ଲିନସିପ୍ ପରିଷ୍କାର ରହିବ। ସ୍ୱଚ୍ଛମୟ ଭାରତ, ଜୟ ହିନ୍ଦ। ନାଇଁ, ତ ଦେଖିଲେ ସାଙ୍ଗମାନେ, ଆପଣମାନେ ଯାଇକି ସଫାସୁତୁରା ଟିକେ ଦେଖିଦିଅନ୍ତୁ। ଏଠି ଦେଖିଲେ, ଇଏ ସେଇ ଲୋକ ଯାହା ଲୋକଙ୍କ ବିଷୟରେ ମୁଁ ଆପଣମାନଙ୍କୁ ଟିକେ ଆଗରୁ କହୁଥିଲି। ସେ ମହାନ ଲୋକ ଇଏ। ଗାଁର ପରିବେଶ କିପରି ଭାବରେ ସଫା ହେବ, ପ୍ରତ୍ୟେକ ଦିନ ଜଣେ ଲୋକ ଗାଁରୁ ପ୍ରାୟତଃ ଅଛନ୍ତି, ଏତେ ସବୁ ଆସୁନାହାନ୍ତି, ଦେଖୁନାହାନ୍ତି, ହୁଏତ ଦେଖିକି ବି ଅଣଦେଖା କରୁଛନ୍ତି। କିନ୍ତୁ ଇଏ ସେଇ ଲୋକ ଯିଏକି ପ୍ରତ୍ୟେକ ଦିନ ଗାଁ ସଫା କରୁଛନ୍ତି। ଗାଁ ସଫା ରହିଲେ ଆମମାନଙ୍କର ଦେହ ଭଲ ରହିବ, ରୋଗ ଏତେଟା ଆସିବନି, ଦେହକୁ ବି ଛୁଇଁବନି। ଗାଁ ସଫା ରହିଲେ ହୁଏତ ଗାଁକୁ ବହୁତ ଲୋକ ଭଲ ପାଇବେ, ଏ ପରିବେଶକୁ ଭଲ ପାଇବେ। ଯେ ହନୁମନ୍ତ ଗାଁ ଗୋଟେ ବୋଲି ଗୋଟେ ଗାଁ କହିବି ଯେ ଜଣେ ଲୋକ ପ୍ରତିଦିନ ସଫା କରିକି ରୋଡ଼ ରାସ୍ତାଘାଟ ଇତ୍ୟାଦି କାମ ପରିଷ୍କାର ପରିମଳ କରୁଛି। ତେଣୁ ଏଇଭଳି ଭାବରେ ଆପଣମାନେ ନିଶ୍ଚିନ୍ତ ଆପଣ ଗାଁ ଏବଂ ସହର ଯେଉଁଠି ବି ରହୁଛନ୍ତି, ତ ଏଇଭଳି ଭାବରେ ଆପଣମାନେ ନିଶ୍ଚିନ୍ତ ଆପଣ ଗାଁକୁ ବା ସହରକୁ ଏଇଭଳି ସଫା ରଖନ୍ତୁ। ଆଉ ଏଇ ଯେଉଁ ସଫା କାମଟି ରହିଲା, ଏ ସଫା ରହିଲେ ହୁଏତ ଲୋକଙ୍କର ରୋଗ ଆସିବନି। କୌଣସି ଜିନିଷ ଘରକୁ ଅଳିଆଟେ ବି ଯେଉଁ ରାସ୍ତାଘାଟରେ ଉଡ଼ୁଛି, ମଇଳା ହାଙ୍କା ଧୂଳିମୂଳି ସବୁ ପ୍ରତ୍ୟେକଟି ଜିନିଷ ଯାହା ବି ଉଡ଼ୁଛି ଘରକୁ ହିଁ ଯାଉଛି, ଆମ ଘରକୁ ଯାଉଛି, ଆମ ଖାଇବା ଜିନିଷକୁ ବି ମଧ୍ୟ ଯାଉଛି। ତେଣୁ ସେସବୁ ଜିନିଷ ଯାଇପାରିବନି। ତେଣୁ ଏଇଭଳି ଦେଖନ୍ତୁ ଆଉ ଆଗକୁ ଚେଷ୍ଟା କରନ୍ତୁ ଯେ ଏଇଭଳିଆ କିଛି କିଛି ନୂଆ ସମାଜ ପାଇଁ କରିବା ପାଇଁ, ସମାଜର ଗୋଟେ ନାଁ ହେଉ, ଗାଁର ଗୋଟେ ନାଁ ହେଉ, ଗାଁର ଗୋଟେ ପ୍ରତିଷ୍ଠା ହେଉ। ଧନ୍ୟବାଦ। ଦେଖିପାରୁଥିବେ ବର୍ତ୍ତମାନ ତ ସେ ଗାଁ ସଫା କରୁଛନ୍ତି। ଆମ ଦଦା ହେବେ ସେ ଜଣେ, ରବି ଦଦା, ବାହାରୁ ଏବେ ଆସିଛନ୍ତି, କିନ୍ତୁ ତାଙ୍କର ଗାଁ ପ୍ରତି ବହୁତ ମନୋଭାବ, ବହୁତ ଇଚ୍ଛା, ବହୁତ ଉତ୍ସର୍ଗୀକୃତ ସିଏ। ଗାଁର ବହୁତ କିଛି କରିବା ପାଇଁ। ତେଣୁ ଲୋକମାନେ ଯଦି ଆଗ୍ରହ ହୁଅନ୍ତେ, ଗାଁର ପରିବେଶ ସଫାସୁତୁରା ରୁହନ୍ତା। ଏଇ ଜଣିଏ ଲୋକ ପ୍ରତିଦିନ, ପ୍ରତ୍ୟେକ ଦିନ ଏଇ ଜଣିଏ ଲୋକ ହିଁ କେବଳ ସଫା କରୁଛି। ତେଣୁ ଆପଣମାନେ ବି ବାହାରନ୍ତୁ, ଆପଣଙ୍କ ଗାଁ ପରିବେଶ ସଫାସୁତୁରା ରହୁ। ପରିବେଶ ସଫାସୁତୁରା ରହିଲେ ପ୍ରତ୍ୟେକଟି ଲୋକଙ୍କର ଦେହ ଭଲ ରହିବ। ସ୍ୱଚ୍ଛ ଭାରତ ରହିଲେ ସ୍ୱଚ୍ଛ ଅଭିଯାନ କରନ୍ତୁ ଏଇଭଳି ଭାବରେ। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଜଣେ ରିଟାୟାର୍ଡ଼ ଅଫିସର ଆର୍ମିରୁ ଏବେ 2 ମାସ 3 ମାସ ହେବ ଗାଁକୁ ଆସିଛନ୍ତି। ତ ସେ ଗାଁ କିଭଳି ଭାବରେ ସଫା କରୁଛନ୍ତି, ତାଙ୍କର ମନର ଉତ୍ସାହଟା କିଭଳି ଭାବରେ ଗାଁର ପରିବେଶ ସଫାସୁତୁରା ରଖିବା। ସେ ଜଣେ ଲୋକ ପ୍ରତିଦିନ ଘର ଆରମ୍ଭରୁ କିଲୋମିଟର ପର୍ଯ୍ୟନ୍ତ ପାଳ, ଗୋଡ଼ି, ବାଲି, ମାଟି ପ୍ରାୟ କେତେ କ'ଣ ରୋଡ଼ ଉପରେ ପଡ଼ୁଛି, ପହଁରା ଧରି ସେ ପ୍ରତିଦିନ ଅନ୍ଧାରୁ ଭୋର 5ଟାରୁ ପ୍ରାୟ ଘଣ୍ଟେ ଘଣ୍ଟେ ପର୍ଯ୍ୟନ୍ତ ସେ ସଫାସୁତୁରା କରୁଛନ୍ତି। ଏଇଭଳି ଭାବରେ ମୁଁ ମହାନ କହିବାର କାରଣ କ'ଣ, ତାଙ୍କର କାମ ହିଁ ସେଇଭଳିଆ। ସେଇଭଳି ଭାବରେ ସେ ଯେଉଁ କାମ କରୁଛନ୍ତି, ସେ କାମଟାକୁ ମହାନ କହି ନ କହିଲେ ବି ରହି ହେଉନି। ଆଉ ସେ ମହାନ କାମଟି ହେଉଛି ପ୍ରତିଦିନ ଗାଁ ପରିମଳ ସଫା ରଖିବା। ସେ କାମ ହିଁ ସେ ସାଙ୍ଗମାନେ କରୁଛନ୍ତି। ତ ଏଥିରେ ଖୁସି ଲାଗୁଛି ଆଉ ମନକୁ ଗୋଟେ ଆଗ୍ରହ ଆସୁଛି ଯେ ଆହୁରି ତାଙ୍କ ସହିତ ମିଶିକି ସେ କାମ କରିବାକୁ। ଗାଁକୁ ସେ ବହୁତ ବଡ଼ ବଡ଼ ଶିକ୍ଷା ଦେଉଛନ୍ତି। ଗାଁର ପିଲାମାନେ ମଧ୍ୟ ବାହାରେ ରହୁଛନ୍ତି, ସେମାନେ ମଧ୍ୟ ଏ ଭିଡ଼ିଓଟି ଦେଖିପାରୁଥିବେ। ଅବା ବାହାରେ ବି ଯେଉଁ ଏଇଭଳି କିଛି ନୂଆ ନୂଆ ଚିନ୍ତାଧାରା ଆସୁ, ଆପଣମାନେ ଯେଉଁଠି ବି ରହୁଛନ୍ତି ଏଇଭଳି କିଛି କିଛି ନୂଆ କରନ୍ତୁ, ହୁଏତ ସମାଜ ପାଇଁ ଏଇଟା ଗୋଟେ ଖୁସି, ଭଲ ଉପଦେଶଟେ ନିଅନ୍ତୁ। ସମସ୍ତେ ମିଶି ଏକାଠି ହୁଅନ୍ତୁ, ପରିବେଶ ହେଉ, ଗାଁ ହେଉ ଏବଂ ସହର ହେଉ, ସଫା ରଖନ୍ତୁ, ସୁସ୍ଥ ରହିବ, ରୋଗ ହେବନି। ଆଉ ଆମେମାନେ ଯଦି ଭଲ ରହିବା, ଗାଁ ଭଲ ରହିବ। ଗାଁ ଆସନ୍ତୁ ସାଙ୍ଗମାନେ, ଆମେ ସମସ୍ତେ ମିଶିକରି ଶପଥ ନେବା, ଗାଁ ପରିବେଶ ସଫା ରଖିବା। ଧନ୍ୟବାଦ।